ବ୍ରଜରାଜନଗର ଉପନିର୍ବାଚନ ପାଇଁ ରାଜନୈତିକ ମଇଦାନ ସରଗରମ ହୋଇ ଉଠିଛି। ସେହି ପରିପ୍ରେକ୍ଷୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିର୍ବାଚନ ମଇଦାନକୁ ଓହ୍ଲାଇ ପଡ଼ିଛନ୍ତି। ଆଜି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଯେଉଁ ପ୍ରାର୍ଥୀ ହୋଇଛନ୍ତି ସେ ନିର୍ବାଚନ ମଇଦାନରେ ପୂଜାପାଠ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଓ ଗାଁ ଲୋକଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଆମ ସହିତ ସିଧାସଳଖ ରାଧାରାଣୀ ପଣ୍ଡା ଯୋଡ଼ିଛନ୍ତି, ତାଙ୍କ ସହିତ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ, ଆଜି ଆପଣ ଧୁଲୁଣ୍ଡା ଗ୍ରାମକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ? ଧୁଲୁଣ୍ଡା ଗ୍ରାମ ହେଉଛି ମୋର ଶାଶୁଘର ଗାଁ, ଆଉ ଏଇଟା ମୋ ମା ମାଟି। ତ ଆଜି ଆମ ଯେଉଁ ବି ଶୁଭ କାମ କଲେ ଆମେ ଆମ ଗ୍ରାମଦେବକୁ ପ୍ରଥମେ ପୂଜା କରିଥାଉ ଏବଂ ଗ୍ରାମ ଦେବତା ଶ୍ରୀ ଜଗନ୍ନାଥ ପାଖରେ ଶରଣ ନେଇଥାଉ ଏବଂ ଗ୍ରାମବାସୀଙ୍କର ଆଶୀର୍ବାଦ ନେଇଥାଉ। ଆଜି ମୁଁ ସେଇଥିପାଇଁ ମୋର ଗାଁକୁ ମୁଁ ଆସିଛି ଏବଂ ସବୁ ଗ୍ରାମଦେବୀ ପାଖରେ ପୂଜାପାଠ କରି ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଗାଁର ମୋର ଭାଇ ଭଉଣୀମାନଙ୍କ ସହିତ ମିଳିକି ତାଙ୍କ ଆଶୀର୍ବାଦ ନେଉଛି। ମ୍ୟାଡ଼ାମ, ଗୋଟେ ଜିନିଷ, ଏ ଧର ଉପନିର୍ବାଚନ ପାଇଁ ପ୍ରସଙ୍ଗ କ'ଣ ରହିବ, ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇକି ଆପଣ ଯିବେ? ଦେଖନ୍ତୁ, ପ୍ରସଙ୍ଗ ତ ଭର୍ତ୍ତି ଅଛି, ଆମେମାନେ ସମସ୍ତେ ସମସ୍ୟା ଭିତରେ ଅଛୁ। ଆଜି ଯେଉଁ ବି ସରକାର ଆସୁ, ଏଇଟା ହେଉଛି ଉପାନ୍ତ ଅଞ୍ଚଳ, ଛତିଶଗଡ଼ ଓଡ଼ିଶା ବର୍ଡ଼ର, ଇଏ ଅଞ୍ଚଳକୁ ସବୁବେଳେ ଅବହେଳା କରି ଆସିଛନ୍ତି। ମୁଁ ନିର୍ବାଚିତ ହେଲି 2014ରେ, ତ ଏ ଅଞ୍ଚଳରେ ବିଶେଷ ସମସ୍ୟା ଥିଲା ପାଣିର, ଯେଉଁଟାକି ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠି DMF ଫଣ୍ଡରୁ ପିଇବା ପାଣିର ବ୍ୟବସ୍ଥାର ପ୍ରପୋଜାଲ ଦେଇକି ପଇସା ବ୍ୟବସ୍ଥା କରେଇଥିଲି, ଯାହାକି କାମ ଆରମ୍ଭ ହୋଇଛି। ଏବଂ ମହୁଲପାଲି ୱାଟର ବ୍ୟାରେଜ, ମହୁଲପାଲି ବ୍ରିଜ ଏବଂ ବିଭିନ୍ନ ରୋଡ଼ ରାସ୍ତା ତଥା ବନ୍ଧ ପୋଖରୀ, ଯାହା ବି ମୋ ଦ୍ୱାରା ହେଲା 5 ବର୍ଷ ଭିତରେ ମୁଁ କରେଇଛି, ଲୋକମାନଙ୍କର ଆଶୀର୍ବାଦ ଅଛି। ଏଠାରେ ବେକାର ଚାଷୀର ତ କୌଣସି ହକ୍ ଅଧିକାର ମିଳୁନାହିଁ। ମୁଁ 5 ବର୍ଷ ଥିଲାବେଳେ ଆମରଣ ଅନଶନ କରିକି ମରୁଡ଼ିରେ ପ୍ରପୀଡ଼ିତ ଚାଷୀମାନଙ୍କ ପାଇଁ ଲଢ଼େଇ କରିଥିଲି। ଆଜି NTPC ଲରାରେ ଯେଉଁ CSR ଫଣ୍ଡ ଏଠି ବିନିଯୋଗ ହେବା ପାଇଁ ଦିଲ୍ଲୀ ସରକାରକୁ ନିବେଦନ କରି ଯାହା ଦିଆ ହେଉଥିଲା, ମୁଁ ହାରିଯିବା ପରେ ପରବର୍ତ୍ତୀ ସମୟରେ ତାହା ବନ୍ଦ ହୋଇଗଲା। ବହୁତ ଗୁଡ଼ିଏ କାମ କରିଛି ଆଉ ସମସ୍ୟା, ବେକାର ସମସ୍ୟା, ଚାଷୀର ସମସ୍ୟା, ବିସ୍ଥାପିତ ସମସ୍ୟା, ମତ୍ସ୍ୟଜୀବୀ ସମସ୍ୟା ଏବଂ ଡକ୍ଟରର ସମସ୍ୟା ଏ ଅଞ୍ଚଳରେ ରହିଆସିଛି। ସ୍ୱର୍ଗତ ବିଧାୟକଙ୍କର ଦେହାନ୍ତ ପରେ ବର୍ତ୍ତମାନ ନିର୍ବାଚନ, ତାଙ୍କ ସ୍ତ୍ରୀ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, କିନ୍ତୁ ତାଙ୍କ ସମର୍ଥକମାନେ କହୁଛନ୍ତି ଅଧୁରା ସ୍ୱପ୍ନକୁ ପୁରା କରାଯିବ। ଆପଣ ସେ ଅଧୁରା ସ୍ୱପ୍ନକୁ କେମିତି ଦେଖୁଛନ୍ତି, କ'ଣ ସେ ଅଧୁରା ସ୍ୱପ୍ନ? ଦେଖନ୍ତୁ, ତାଙ୍କର ଅଧୁରା ସ୍ୱପ୍ନ କ'ଣ ଥିଲା ମୁଁ ଜାଣିନାହିଁ, ଅଧୁରା ସ୍ୱପ୍ନ କ'ଣ ଅଛି ସେଟା ବି ମଧ୍ୟ ମୋର ଜଣା ନାହିଁ। ସେଟା ସେ ଜାଣିଥିବେ, ସେ ଲୋକଙ୍କୁ କହିବେ ଆଉ କେତେ କାମ କରିଛନ୍ତି, ଲୋକଙ୍କୁ କହିଲେ ଲୋକ ତା ଉପରେ ବିଚାର କରିକି ସମସ୍ତ ପ୍ରାର୍ଥୀକୁ ଭୋଟ ଦେବେ। ଆପଣଙ୍କ ସମ୍ମୁଖରେ ଦୁଇ ଜଣ, ଜଣେ ଗୋଟେ ଅଭିଜ୍ଞ ନେତା ଅଛନ୍ତି କଂଗ୍ରେସ ଦଳରୁ, ଆଉ ଜଣେ ପୁରା ନୂଆ ଭାବରେ ରାଜନୀତି ମଇଦାନରେ ଓହ୍ଲାଇଥିବା ପ୍ରାର୍ଥୀ ଅଛନ୍ତି, ସେଟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ଲୋକଙ୍କୁ କେମିତି ଯିବେ ଆଉ କ'ଣ କହିବେ ଲୋକଙ୍କ ପାଇଁ? ମୋର କିଛି କହିବାର ନାହିଁ, କି ମୋର କାହା ବିଷୟରେ କିଛି କହିବାର ନାହିଁ। ସେ କଂଗ୍ରେସର ଯିଏ ସେ ବରିଷ୍ଠ ନେତା, ସେ ସୁନ୍ଦରଗଡ଼ରୁ ଆସିଛନ୍ତି ଏବଂ ନବ ଯେଉଁ ବିଧାୟକଙ୍କ ପତ୍ନୀ, ସେ ତ ଲୋକଙ୍କ ସାଙ୍ଗରେ କୌଣସି ସମ୍ପୃକ୍ତ ନଥିଲା ଏବଂ ନୂଆ କରି ଓହ୍ଲାଇଛନ୍ତି, ତ ମୋତେ କିଛି କହିବାର ନାହିଁ। କିନ୍ତୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ ହେଲା ଏ ଅଞ୍ଚଳର ବାସୀଙ୍କ ସହିତ ମୁଁ ତାଙ୍କ ପ୍ରତ୍ୟେକ ଲଢ଼େଇରେ ସାମିଲ ହୋଇଛି, ତାଙ୍କର ସବୁ ସମସ୍ୟା ସମାଧାନ କରିବା ପାଇଁ 30 ବର୍ଷ ହେଲା ସଂଗ୍ରାମ କରୁଛି। ତେଣୁ ମୋର ବିଶ୍ୱାସ, ମୋର ଭୋଟର ଭାଇ ଭଉଣୀମାନଙ୍କ ଭିତରେ ମୋର ବିଶ୍ୱାସ ଅଛି, ସେମାନେ ସ୍ଥାନୀୟ ନେତା ହିସାବରେ ଏବଂ ତାଙ୍କର ସଂଘର୍ଷରେ ମୁଁ ସାମିଲ ଥିବାରୁ ସେମାନେ ନିଶ୍ଚିତ ଭାବରେ ମୋତେ ଭୋଟ ଦେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। ନିଶ୍ଚିତ ଭାବରେ ଝାରସୁଗୁଡ଼ା ବଜାରନଗର ଉପ ନିର୍ବାଚନରେ ରାଜନୀତି ମଇଦାନ ପୁରା ସରଗରମ ହୋଇ ରହିଛି। ବିଜେପିର ପ୍ରାର୍ଥୀ ଯେଉଁ ରହିଛନ୍ତି ରାଧାରାଣୀ ପଣ୍ଡା, ସେ କହିଛନ୍ତି ଲୋକଙ୍କ ପାଖକୁ ଘରକୁ ଘର ଯାଇକି ଭୋଟ ଭିକ୍ଷା କରିବେ, ଯେଉଁ କାମମାନେ ରହିଯାଇଛି ସେ କାମକୁ ପୁରା କରିବେ ବୋଲି କହୁଛନ୍ତି। ଆଉ ସ୍ଥାନୀୟ ବାସିନ୍ଦା ହିସାବରେ ବି ଆଜି ଧୁଲୁଣ୍ଡା ଅଞ୍ଚଳକୁ ଆସିକରି ପୂଜାପାଠ ମଧ୍ୟ କରିଛନ୍ତି। ଲୋକଙ୍କର ବିଶ୍ୱାସ କେତେ ରହୁଛି ଆଉ ବିଜୟ ମୁକୁଟ କିଏ ବଜାରନଗର ଉପନିର୍ବାଚନରେ ପିନ୍ଧୁଛି ତାହା ଦେଖିବାକୁ ବାକି ରହିଲା। ଝାରସୁଗୁଡ଼ା ବଜାରନଗର ଉଲୁଣ୍ଡା ଗାଁରୁ ରବି ନାରାୟଣ ସାହୁ, ଅର୍ଗସ୍ ନ୍ୟୁଜ୍।